ମାୟା ଦର୍ପଣ ପ୍ରଖ୍ୟାତ ଓଡ଼ିଆ କବି ମାୟାଧର ମାନସିଂହଙ୍କର ଆଦ୍ୟ ଯୌବନର ଆନ୍ଦୋଳିତ ପ୍ରତିଫଳନ ମାୟା ଦର୍ପଣ। ମାନସିଂହଙ୍କର ନିର୍ଭୟ ନିଶଙ୍କ ପ୍ରେମ କବିତାର ଗୀତିମୟ ପ୍ରତିଛବି ମାୟା ଦର୍ପଣ। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ କାବ୍ୟ ଜଗତରେ ଯେଉଁ ନିବିଡ଼ ପ୍ରଣୟଧର୍ମୀ ଆଧୁନିକ ସ୍ୱରର ଆରମ୍ଭ ହୋଇଥିଲା ତାର ମୁଖ୍ୟ ଶିଳ୍ପୀ ଥିଲେ କବି ମାୟାଧର ମାନସିଂହ। ଚିଲିକା ହ୍ରଦ ଆଉ ବଙ୍ଗୋପସାଗରର ମଧ୍ୟବର୍ତ୍ତୀ ପ୍ରାୟ ନିଖୋଜ ନନ୍ଦଳା ଗ୍ରାମରେ 1905 ମସିହାରେ ତାଙ୍କର ଜନ୍ମ। ଆବାଲ୍ୟରୁ ପିତୃମାତୃହୀନ ହେବା ସତ୍ତ୍ୱେ ଶ୍ରୀ ମାନସିଂହ ଓଡ଼ିଶାର ବୌଦ୍ଧିକ ମାନଚିତ୍ର ଉପରେ 50 ବର୍ଷରୁ ଅଧିକ ସମୟ ତାଙ୍କର ଅଖଣ୍ଡ ଆଧିପତ୍ୟ ବିସ୍ତାର କରିଥିଲେ। ଜଣେ ରେନେସାଁ ପୁରୁଷ ପରି ସେ ଏକାଧାରରେ ଥିଲେ ସାହିତ୍ୟିକ, ଆଲୋଚକ, ଜ୍ଞାନଜୀବୀ ଆଉ ଶିକ୍ଷାବିତ୍। କିନ୍ତୁ ସାତତାଳ ପାଣିତଳର ସିନ୍ଦୁକରେ କାହାଣୀର ରାଜପୁତ୍ରର ପ୍ରାଣଭ୍ରମରେ ଥିଲା ଭଳି ମାୟାଧର ମାନସିଂହଙ୍କର ପ୍ରାଣ ବନ୍ଦୀ ଥିଲା ସାରା ଜୀବନ ତାଙ୍କ କାବ୍ୟ କବିତାର ଫରୁଆ ଭିତରେ। ଆଜି ମାୟା ଦର୍ପଣର ଆଲୋକରେ ଆମେ ଆବିଷ୍କାର କରିବୁ ତାଙ୍କ ମନ ଫରୁଆରେ ବନ୍ଦୀ 8ଟି ଗୀତର କାହାଣୀକୁ। ଏସବୁ ପ୍ରକୃତରେ ଗୀତ ନୁହେଁ, କବିତା, ଯାହାର ପ୍ରଥମ ସଂକଳନ ହୋଇଥିଲା 1931 ମସିହାରେ ପ୍ରକାଶିତ ଧୂପରେ। ଧୂପର ଆକର୍ଷଣ ଏତେ ପ୍ରଖର ଥିଲା ଯେ ସେତେବେଳର ତରୁଣ ଗୋଷ୍ଠୀଙ୍କ ମନରେ, ସେ କଲେଜ ପିଲା ହୁଅନ୍ତୁ ବା ଅଫିସ କର୍ମଚାରୀ, ଧୂପର ମହକ ଥିଲା ସ୍ପଷ୍ଟ ଆଉ ଅପ୍ରତିହତ। ଆଜି ସେହିସବୁ କବିତା ଭିତରର ସଙ୍ଗୀତମୟତାକୁ ଖୋଜି ଏକାଠି କରି ତିଆରି ହୋଇଛି ମାୟା ଦର୍ପଣ। ଚାଲନ୍ତୁ ଶୁଣିବା ଜଣେ ତରୁଣ କବିର ଅଫୁରନ୍ତ ଦିଗବିହୀନ ଆଶା ଆଉ ସେଇ ଆକାଂକ୍ଷାର ଭାଷା ଖୋଜି ପାଉନଥିବା ଏଇ ଗୀତ।
ମହାର ଏଡ଼େ ବିରାଟ ସେ ପାଇକି ଭାଷା ହାଇ ରେ ତରୁଣ କବିର ଆଶା ବାଛି ନେଇଥିଲି ମୋର ପ୍ରେୟସୀ ଲାବଣ୍ୟ ପ୍ରତିମା ସମବୟସୀ ଭାବିଥିଲି ତାରେ କରିବି ସାଥୀ ତରୁଣ କବିର ଆକାଶ ଓ ପୃଥିବୀକୁ ଏକ କରିବାର ଏହି ବିରାଟ ଆଶା ଭିତରେ ମୁଖ୍ୟ ଥିଲା ତାର ପ୍ରେୟସୀର କଳ୍ପନା ମାନସୀ ଆସନ୍ତା ହଲାଇ ବେଣୀ ଚତୁରେ ଚଳାଇ ନୟନ ବେଣୀ କିନ୍ତୁ ଦେଖା ହେବାର ସେହି ଅପଲକ ମୁହୂର୍ତ୍ତରେ ହିଁ ପ୍ରେମ ସାଙ୍ଗରେ ଆସିଲା ତାର ଚିରନ୍ତନ ସହଚର ଅପବାଦ ଦେଖା ହେଲା କିମ୍ପା ଦେଖା ହେଲା କିମ୍ପା ହେ ସହଚରୀ ହେ ସହଚରୀ ବାଜିଲା କିମ୍ପା ଅପବାଦ କହ ବାଜିଲା କିମ୍ପା ଅପବାଦ କହ ଜଗତ ଭରି ଦେଖା ହେଲା କିମ୍ପା ଦେଖା ହେଲା କିମ୍ପା ହେ ସହଚରୀ ହେ ସହଚରୀ ବାଜିଲା କିମ୍ପା ଅପବାଦ କହ ବାଜିଲା କିମ୍ପା ଅପବାଦ କହ ଜଗତ ଭରି ଦେଖା ହେଲା କିମ୍ପା ଦେଖା ହେଲା କିମ୍ପା
परिहासे की गो दुई रे विधा देखा है लाके আহা এতে কথা হেব বলি কহ কে ভাবিছিলা প্রথমে যেদিন সে আখিরে মোর আখি মিশিলা তাপরে ভাল পাইবার সেই মনোলোভা মায়াবী আলুরে তরুণ নায়কটি টাণি হইগলা যাহা পাখকু আউ যে মানসিকতা ভিতরকু তা সম্পর্কে মানসিং কহিছন্তি চারু
छोकेसी से बाणिकार प्रेम पाई हे जीवने मोर न देबार किछि नाही हे जीवने मोर न देबार किछि नाही ସବୁ ଦେବୀ ତାରେ ଥରେ ଥରେ ଭାବେ ଖାଲି ଏ ଜୀବନେ ଯାର ଚରଣେ ମୁଁ ଦେବୀ ଢାଳି ସେ ଯଦି ଖାତିର କରେ ନା ଏ ମୋର ଦାନ କିପରି ସେଦିନ ଲୁଚାଇବି ଅପମାନ ଏ ଅନୁରକ୍ତି ଏତେ ସାନ୍ଦ୍ର ଏତେ ନିବିଡ଼ ଏ ଦବା ନବାର କ୍ଷୁଧା ଏତେ ସର୍ବଗ୍ରାସୀ ଯେ ମନ ସହିତ ଦେହ ଘନିଷ୍ଠ ହେବା ଲାଗି ଆଉ କେତେବା ସମୟ ଲାଗିଥାନ୍ତା ଅତଏବ ଏଇ ଅବସରରେ ଲେଖାଗଲା ବିଗତ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସବୁଠୁ ବଳିଷ୍ଠ ଆଉ ଲୋକପ୍ରିୟ ନିଶିଥ ଅଭିସାରର କବିତା
सहकार ताले से दिन प्रियार कर कंकण भिड़ी थिला मोर गले एई सहकार ताले से दिन प्रियार कर कंकण भिड़ी थिला मोर गले एई सहकार ताले ନୟନୁ ଯାହାର ଲୁତକ ମୋ ପାଇଁ ବହିଲା
ମୋ ନୟନେ ସେ ତ ପରମ ପୂଜ୍ୟା ମହିଳା। ଭଲ ପାଇବାର କଳଙ୍କକୁ ଚନ୍ଦନ କରି ଦେହରେ ମନରେ ଲେପି ନିଜର ପ୍ରଣୟକୁ ଅସାମାନ୍ୟ ଭାବି ନିଜର ପ୍ରିୟାକୁ ଅତୁଳନୀୟା ମନେ କରି କବି ଖୋଜେ ପ୍ରେମର ସବୁଠୁ ଅନ୍ତରଙ୍ଗ ଭାଷା। सकाळे डाकंती तमे तमे बोली सकाळे डाकंती तमे तमे बोली से तमे रामोला नाही तमे जेबे मते तमे बोली कहो इते मीठा काही पाई इते मीठा काही पाई सकाळे डाकंती तमे तमे बोली तो डाकंती दिन राति सदा सुना सुना बोली मोते तुम्हें जेबे आखी ठारी सुना कहो के जानी की प्राणी घटे के जानी की प्राणी घटे सकाळे डाकंती तुम्हें तुम्हें बोली केते तो डाकंती दिन राति सदा सुना सुना बोली मोते तमे जेबे आखी ठारी सुना कहो के जानी की प्राणी घटे के जानी की प्राणी घटे सकाळे डाकंती तमे तमे बोली से तमे रामोला नाही तमे जेबे मते तमे बोली कहो एते मीठा काही पाई एते मीठा काही पाई सकाळे डाकंती तमे तमे बोली ଏ ମିଠାପଣ ଏ ମତିବିଭ୍ରମ କଲାପରି ସୁଖ
ଏ ଜହ୍ନକୁ ଆକାଶରୁ ତୋଳି ଆଣିବାର ସଫଳତା, କବିକୁ କରିବ ସେ ସୌନ୍ଦର୍ଯ୍ୟ ପିପାସୁ। ଯାହା ବିସ୍ତୀର୍ଣ୍ଣ ହୁଏ ତା ନିଜ ପ୍ରେମର ଗୋପନ କୋଣରୁ, ଦିନ ଆଲୁଅରେ ଟଳମଳ ହେଉଥିବା ଅପରିଚିତ ରୂପର ପସରା ଆଡ଼େ। ଏଇ ଏକମାତ୍ର ରଚନା ଯାହା ଧୂପ ସଂକଳନର ବହିର୍ଭୂତ। ମାନସିଂ ଖୋର୍ଦ୍ଧାରେ ପଢ଼ୁଥିଲା ବେଳେ ସମ୍ଭବତଃ ଗୋଟିଏ ଜିପ୍ସି ଦଳରେ ଏକ ସୁନ୍ଦରୀ ବାଳିକାକୁ ଦେଖି ତା ଉଦ୍ଦେଶ୍ୟରେ ଲେଖିଥିଲେ ଏ କବିତା। ବର୍ତ୍ତମାନ ଚାଲନ୍ତୁ ଫେରିବା ଧୂପକୁ, ଯେଉଁଠି ଏକ ନବୀନ ସ୍ପର୍ଶକାତର କବି ସମ୍ଭୋଗର ଉଜ୍ଜ୍ୱଳ ବଜାର ଭିତରେ, ଯେଉଁଠି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫାଲ୍ଗୁନ ଋତୁ, ଯେଉଁଠି ତାର ଆକର୍ଷଣରେ ହୁଏ ଏକ ନୁହେଁ ଅନେକ ରୂପସିଙ୍କର ଆବିର୍ଭାବ, ସେ ଖୋଜେ
ତାର ପ୍ରେମର ପରିମାପ। Thank you।
ଦିନ ବିତେ ପ୍ରଣୟ ବିପଣୀରେ କେବେ ବି ନ ସରୁଥିବା ଗହଳ ଚହଳ ପୁଣି ଅଳିକ ଲାଗେ ପୁଣି ମନ ଫେରେ ଧ୍ରୁବତାରା ପରି ଏକନିଷ୍ଠ ସେ ପ୍ରେମିକା ପାଖକୁ ଆସେ ବିଦାୟ ବେଳା ନିଷ୍ଠାହୀନ ଭଲ ପାଇବାର ମୁଖର ଉତ୍ତେଜନା ପରେ ଆସେ ମୃତ୍ୟୁ ଶୀତଳ ମୌନ ବିଦାୟ ଆଉ ଏମିତି ସରିଯାଏ ମାୟା ଦର୍ପଣ ମାନସିଂଙ୍କ ରଚିତ ତାଙ୍କ କୋଣାର୍କ ପରି ସମ୍ଭ୍ରମ ଆଉ ମହାନଦୀ ପରି ସୌନ୍ଦର୍ଯ୍ୟମୟ ଅନେକ ଆଶା ଅନେକ ଲୋଭ ଅନେକ ଉତ୍ତେଜନା
ଆଉ ସମ୍ପୂର୍ଣ୍ଣ ସମର୍ପଣର ଏକ ଅନ୍ତରଙ୍ଗ ସଂକଳନ ମାୟା ଦର୍ପଣ।